ଷଣ୍ଢ ଉପରେ କିଏ ଢାଳିଲା ଗରମ ତେଲ? ଗ୍ରାଉଣ୍ଡ ଜିରୋର ରିପୋର୍ଟ। ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଦେଖିବାକୁ ମିଳିଛି ସ୍ପେଶାଲ ମିଡିଆରେ ଷଣ୍ଢ ଉପରେ ଗରମ ତେଲ ଢଳା ଯାଇଛି। ଏହି ଖବର ପାଇ ଆମ ପ୍ରତିନିଧି ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ। ଖବରରୁ ଲୋକମାନଙ୍କ ଠାରୁ ଏବଂ ଷଣ୍ଢକୁ ଦେଖିବା ପରେ ଯାହା ଅନୁସନ୍ଧାନ କଲେ, ଦୁର୍ଗା ପ୍ରସାଦ ସିଂ ଷଣ୍ଢ ଉପରେ ପିଇବାକୁ ନେଇଥିବା ଥଣ୍ଡା ପାଣି ପକାଇଥିଲେ। ଏଥିରେ ଲୋକଙ୍କ ପ୍ରତିକ୍ରିୟା ଓ ଏଲ୍ଆଇଙ୍କ ପ୍ରତିକ୍ରିୟା ଅନୁସାରେ ଷଣ୍ଢର କିଛି କ୍ଷତି ଦେଖିବାକୁ ମିଳିନାହିଁ। ପୂର୍ବରୁ ଶତ୍ରୁତାକୁ କେନ୍ଦ୍ର କରି ମିଛ ଆରୋପ ଲଦି ଦିଆଯାଇଛି। ଦେଖିବାକୁ ବାକି ରହିଲା ଲୋକମାନଙ୍କ, ଏଲ୍ଆଇଙ୍କ ପ୍ରତିକ୍ରିୟା ଓ ଗ୍ରାଉଣ୍ଡ ଜିରୋ ଖବର। ଥଣ୍ଡା ପାଣି ଠିକ୍ ନା ସ୍ପେଶାଲ ମିଡିଆ ଖବରରେ ଗରମ ତେଲ? କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି। ସିଦ୍ଧାର୍ଥ ରାଉତରାୟ, ଏଲ୍ଆଇ ଅସୁରେଶ୍ୱର। ତ ଆମେ ଆଉ ସେତେବେଳେ ଦେଖିଲୁ, ଆମେ ଗଲୁ ଦେଖିଲୁ, ଆଉ ପ୍ରକୃତ ତେଲ ପଡ଼ିଥିଲା। ସେ ତ କହିଲେ ଗରମ ତେଲ, ଆମେ କ'ଣ ଗଲାବେଳକୁ ଆଉ ଗରମ ତେଲ ଅଛି ନା ଥଣ୍ଡା ତେଲ ଆମେ କିଛି ଜାଣିପାରିବୁ? ତେଣୁ ଯାହା ସିଏ ଯେତେବେଳେ କହିଲା, ଆମେ ଦେଖିଲୁ। ଆମେ ଗଲୁ, ଘଣ୍ଟାକ ପରେ ଯଦି ଯଦି ପଡ଼ିଥିବ ତାହେଲେ ଫୁଟୁକା ଫୁଟୁକା କ'ଣ ହେଲେ ଘଣ୍ଟା ଦେଢ଼ ଘଣ୍ଟା ପରେ ଜଣା ପଡ଼ିବ ଯେ ଫୁଟୁକା ହେଇଛି କି ନ ହେଇଛି। ଆପଣ କ'ଣ ଜାଣିପାରିଲେ? ଆମେ ଆଉ ସେଠି ବେଶୀ ଆଉ ଆମେ ଆଉ ଟିକେ ହାତ ଘଷିଲୁ, ଆମେ ସେ ଇଏ ଉପରେ ଘଷିଲୁ। କାଲି କାଲି ତେଲ ଫେଲ ପଡ଼ିଛି କ'ଣ ଏତେ ପଡ଼ିଛି, ଏତେଟା ତେଲିଆ ତେଲିଆ ଲାଗିଲା, କିନ୍ତୁ କ'ଣ ତେଲ ପଡ଼ିଛି କି ନ ପଡ଼ିଛି ଆମେ ଆଉ ତାକୁ ଜାଣିପାରିଲୁ ନା। ତେଣୁ ଆମେ ଆମର ଟିକେ ସ୍ପ୍ରେ କରିବା କଥା ସ୍ପ୍ରେ କରିଦେଲୁ ଔଷଧ। କାଲି କାଲି ଥଣ୍ଡା ଫଣ୍ଡା ଟିକେ କରୁ, ସେ ତେଲ ଯଦି ପଡ଼ିଥିବ ସେ ତାକୁ ପୋଡ଼ି ପକେଇବ ନା। ଦେଖିଲେ କ'ଣ? କିନ୍ତୁ କିଛି ପୋଡ଼ାପୋଡ଼ି ହେଇନି। ଆମେ ତା ପରଦିନ ମଧ୍ୟ ଯାଇଥିଲୁ। ତାପରେ ଦେଖିଲୁ ଷେଣ୍ଢର କିଛି ବି କ୍ଷତି ହେଇନି, ପୁରା ଓକେ ଅଛି। ଆପଣଙ୍କୁ ଡାକିଥିଲେ କି? ଆମକୁ ସୀତାନାଥ ସିଂ ଡାକିଥିଲେ। ଆଉ କ'ଣ ସେ ଅଛନ୍ତି? ସିଏ କନକ ନ୍ୟୁଜ୍ ନା କେଉଁ ନ୍ୟୁଜ୍ର ସାମ୍ବାଦିକ କ'ଣ ଅଛନ୍ତି। ଆଉ ଆଉ ଷଣ୍ଢ ଏଇଟା? ଷେଣ୍ଢ ପୁରା ଠିକ୍ ଅଛି, କିଛି ଷେଣ୍ଢର ତେଲ ପଡ଼ିନି ତ? ନା, କିଛି ହେଇନି ତ। ଆଉ ତେଲ ଆଉ ପଡ଼ିଛି ବୋଲି ଆମେ କେମିତି କହିବା? କିନ୍ତୁ ହେଇନି, ଆଉ ତାର ବର୍ତ୍ତମାନ ଠିକ୍ ଅଛି। ଆଉ ମୋ ନାଁ ରାଧାଶ୍ୟାମ ଚାନ୍ଦ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଆଡ଼ଭୋକେଟ୍ ଏବଂ ନୋଟାରୀ ପବ୍ଲିକ୍, କେନ୍ଦ୍ରାପଡ଼ା। ମାନେ ମୁଁ ତେଲ ପକାଇବାଟା ଦେଖିନି କି ଜାଣିନି, କିନ୍ତୁ ବର୍ତ୍ତମାନ ଯେ ଷଣ୍ଢକୁ ଦେଖିଲି, ଷଣ୍ଢର କିଛି ହେଇନି, ରୁମ ବି କେଉଁଠି ଛିଣ୍ଡିନି କି ଇଏ କିଛି ବାହାରିନି। ଯେ ଯେଉଁ ଲୋକ ତାଙ୍କ ସହିତ ଏଇ ସୃଷ୍ଟି କରିଛନ୍ତି ପ୍ଲଟ୍, ସେ ଲୋକ ସହିତ ତାଙ୍କର ପଡ଼େ ନା। ବର୍ତ୍ତମାନ ସିଭିଲ୍ କେସ୍ଟା ଚାଲିଛି ସାଲେପୁର, ଜମିବାଡ଼ା ବିବାଦ। ତେଣୁ ଏମାନେ ତାଙ୍କୁ ହଇରାଣ କରିବା ପାଇଁ ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ମୁଁ ବର୍ତ୍ତମାନ ଷଣ୍ଢକୁ ଦେଖିକି ଆସିଲି, ଷଣ୍ଢ ଶୋଇଛି, କିଛି ନାହିଁ। ଯଦି ଷଣ୍ଢ ଶୋଇଥାନ୍ତା, ଘା ହେଇଥାନ୍ତା କି କ'ଣ ହେଇଥାନ୍ତା। ଯଦି ତତଲା ତେଲ ପଡ଼ିଥାନ୍ତା, ରୁମ ତ ଛିଣ୍ଡିଥାନ୍ତା କିମ୍ବା ଯାଜୁ ଯାଦୁରିଆ କିମ୍ବା କ'ଣ କିଛି ଉଠିଥାନ୍ତା। ସେସବୁ କିଛି ନାହିଁ। ବର୍ତ୍ତମାନ ଏଇ ଷଣ୍ଢ ଶୋଇଛି, ମୁଁ ଦେଖିକି ଆସିଛି। ମୋ ନାଁ ଦୁର୍ଗାଚରଣ ସିଂ, ଆମ ଗାଁ ନାଁ ପୂବଂଶ, ଅସୁରେଶ୍ୱର। ଆଜ୍ଞା, ଏହା ଏକ ସମ୍ପୂର୍ଣ୍ଣ ମାନେ କପୋଳ କଳ୍ପିତ। ଏମାନେ ମୋ ପାଇଁ ଗୋଟେ ଚକ୍ରବ୍ୟୁହ କରିକିରି ଏଭଳି ଅବସ୍ଥା କରିଛନ୍ତି। ଆଉ ମୁଁ ଯେଉଁଦିନ ଏ ଘଟଣା ଘଟିଲା, 10 ତାରିଖ ଦିନ, ମୁଁ ସକାଳୁ ଉଠି, ମୁଁ ସବୁଦିନ ପାଣି ପିଏ, ପାଣି ପିଏ ବୋଲି ଗୋଟେ ଗ୍ଲାସ୍ ପାଣି ଧରିଥିଲି। ସେ ପାଣିଟାକୁ ପିଇବାକୁ ଯାଉଛି, ହଠାତ୍ ଦେଖିଲା ବେଳକୁ ଗୋଟେ ଷଣ୍ଢ, ନାଲି ଷଣ୍ଢଟାଏ ଆସି ମୋ ମନ୍ଦାର ଗଛ, ଛୋଟ ଛୋଟ ମନ୍ଦାର ଗଛ ଗୁଡ଼ା ସବୁ ଖାଇକି ଧ୍ୱଂସ କରିଦେଲାଣି। ସେଠୁ ମୁଁ ସେ ପାଣିଟାକୁ ପିଇବା ପରିବର୍ତ୍ତେ ତା ଉପରକୁ ଫୋପାଡ଼ି ଦେଲି। ଯେମିତି ତା ଉପରକୁ ଫୋପାଡ଼ି ଦେଇଛି, ଆମ ଘରର ଗୋଟେ ଗଡ଼ା ଅଛି, ସେ ଗଡ଼ା ଧିଏରେ ଷଣ୍ଢଟା ଦୌଡ଼ିକି ପଳେଇଲା। ଯେମିତି ଦୌଡ଼ିକି ପଳେଇଲା, ତାପରେ ଦୌଡ଼ି ତ ପଳେଇଲା, ମୁଁ ଆଉ ତା ବିଷୟରେ କିଛି ଅନୁସନ୍ଧାନ କଲି ନାହିଁ। ମୁଁ ଚୁପଚାପ ହେଇ ରହିଲି। କହିଲି ମୁଁ ଆଉ ପାଣି ତ ପକେଇଲି, ଷଣ୍ଢ ତ ପଳେଇଲା। କିନ୍ତୁ ତାକୁ ଗୋଟେ ଲୋକ ଦେଖିଥିଲା, ସେ ମୋ ବିରୋଧୀ ଲୋକ। ସିଏ କ'ଣ କରିଛି, ତାକୁ ଯାଇକିରି ଯାଇ ଜଣେ ମିଡ଼ିଆବାଲାକୁ ଯାଇ କହିଛି। କହିଲା ପରେ ସେ ମିଡ଼ିଆବାଲାର ମୋର ପଡ଼େ ନା, ତେଣୁ ସିଏ ତାଙ୍କର ଗୋଟେ ମାନେ ପ୍ଲଟ୍ ତିଆରି କଲେ କେମିତି ମୋତେ ବ୍ଲେମ୍ କରିବେ ବୋଲି। ତାପରେ ସିଏ କ'ଣ କଲା, ସେଠି ଯାଇକିରି ସମସ୍ତଙ୍କୁ କହିଲା, ସିଏ ତାର ସୋସିଆଲ ମିଡ଼ିଆରେ ଗୋଟେ ଗ୍ରୁପ୍ କରିକି ଛାଡ଼ିଲା ଯେ ମୁଁ ସେ ଷଣ୍ଢକୁ ଅଟକେଇ ତାପରେ ରିଫାଇନ୍ ଗରମ କରି ଆଣି ତାପରେ ଢାଳି ଦେଇଛି। ତାପରେ ସେମାନେ ଗୋଟେ ପ୍ଲଟ୍ କରିକି ଭେଟନାରୀ ବାଲାଙ୍କୁ ଡାକି, ଭେଟନାରୀ ଗାଡ଼ିକି ଡାକି ତାକୁ ଠିଆ କରି, ତାପରେ ଜଣେ ସୋସିଆଲ ସାମାଜିକ କର୍ମୀ ଲୋକଙ୍କୁ ଡାକି ତାକୁ ଠିଆ କରି ମୋ ବିରୁଦ୍ଧରେ ସବୁ ବାଇକ୍ ଦେଇ ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ଏହା ଦେଖି ମୁଁ ପୁରା ବିଚଳିତ ହେଇଗଲି, ଆଉ କରିବି କ'ଣ? ସେଠୁ ତାପରେ ତା ପରଦିନ ଫେର୍ ବି ସେମିତି କଲେ। ତ ଏମିତି କରି ମୋତେ ଏଠି ଚଳେଇବା ବଡ଼ କଷ୍ଟକର ହେଲାଣି ତାଙ୍କ ପାଖରେ। ତେଣୁ ଆପଣ ତ ଯାଇଥିଲେ, ଦେଖିଥିବେ, ଆଉ ମୁଁ ବି ଯାଇଥିଲି। କ'ଣ ତା'ର କ'ଣ ହେଇଥିବ ନ ହେଇଥିବ ଆପଣ ବି ଜାଣିଥିବେ, ଆଉ ଯାଇଥିଲେ, ଦେଖିଛନ୍ତି ସବୁ ଆଉ। ରାମଚନ୍ଦ୍ର ସେଠୀ, ଘର ଅସୁରେଶ୍ୱର ଆଉ ଗ୍ରାମ ପୂବସ। ଆଉ ଏ ଯେଉଁ ଷେଣ୍ଢ କେସ୍ରେ ଆପଣ କରୁଛନ୍ତି, ଏଇଟା ମିଥ୍ୟା କେସ୍। ଏଇଟା ତେଲ ପଡ଼ିନି କିମ୍ବା ଷେଣ୍ଢକୁ ପୋଡ଼ି ହେଇନି କିମ୍ବା କୌଣସି ଷେଣ୍ଢର କୌଣସି ଚିହ୍ନ ଭିନ୍ନ ନାହିଁ। ଏଇଟା ମିଥ୍ୟା। ସିଏ କହିଲେ ସିଂବାକୁ ପାଣି ପକାଇ ଷଣ୍ଢଟି ଘୋଡ଼େଇ ଦେଇଛନ୍ତି। ଏମାନେ ଗାଁରେ କିଛି ଲୋକ ତାକୁ ଆଧାର କରିକିରି ଏ ଷଣ୍ଢଟାକୁ ଯେ ମିଛରେ ବଦନାମ କରିବା ପାଇଁ ସିଂହକୁ ଚକ୍ରାନ୍ତ ଚଲେଇଛି।